ମୁଖ୍ୟତଃ ଭାବରେ ଦକ୍ଷିଣ ଛତିଶଗଡ଼ ତଥା ତାର ଆଖପାଖ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 2.1 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ସେହିପରି ଆମର ଝାଡ଼ଖଣ୍ଡରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଥିବା ଯେଉଁ ଘୂର୍ଣ୍ଣିବଳୟ ତାହା ସମୁଦ୍ର ପତନ 0.9 କିଲୋମିଟର ପର୍ଯ୍ୟନ୍ତ ତାର କାୟ ବିସ୍ତାର କରିଛି। 2-3 ଦିନ ପରେ ତାପମାତ୍ରାରେ 2-3 ଡିଗ୍ରୀ ଯାଏଁ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।